Hello friend, Jay Jagannath. Welcome to my first vlog. ଦେଖନ୍ତୁ, ଇଏ ହେଉଛି ବଡ଼ି ତିଆରି ହେଉଛି। ଏଠି ଆମେ ନେଉଛନ୍ତି, ଏଠି କେମିତି ବଡ଼ି ଦିଆହେଉଛି ଦେଖନ୍ତୁ। ଏଠି ସବୁ ବଡ଼ି ସବୁ ଦିଆ ହେଇକି, ଶୁଖା ହେଇକି ତାକୁ ରଖା ହେଇଛି କୁଲାରେ। ଚାରିଆଡ଼େ ଖାଲି ଛାତ। ଲୋକ ଆଗରୁ ଛାତ ଘର ନଥିଲା, ସବୁ ଚାଳ ଘର ଥିଲା। କିନ୍ତୁ ଏବେ ଚାଳ ଘର ନାହିଁ। ଯୁଆଡ଼େ ଟିକେ ଭାଇ ସବୁ ଛାତ, ଛାତ, ଛାତ। ଆଉ କେବଳ ଏଠି ଗୋଟେ ଭଙ୍ଗା ଘର ଅଛି ଜଣଙ୍କର। ଛାତ ଉପରେ ସେଠି ଖେଳିଥିଲି। ସିଏ ମୋ ସାନ ଝିଅ, ବହୁତ ଚଗଲା ହେଉଛି। ଦେଖନ୍ତୁ, ମୁହଁ କେମିତି ଫୁଲି ଯାଇଛି। ମୁହଁ ଫୁଲି ଯାଇଛି କାରଣ ଥଣ୍ଡା ବହୁତ। ତାକୁ ତାକୁ ଟିକେ ଖୋଇଦେନି, ସେ ଖାଇଦେଲା। ବହୁତ ଦୁଷ୍ଟ। ଦେଖନ୍ତୁ, କାଲି ପାଇଁ ପୁଣି ବଢ଼ି ଦିଆ ପାଇଁ ବିରି ଭେଦା ହେଇଛି। ମା ଆସିକି ଧୋଇ ଧୁଆ ହେଉଛନ୍ତି। ମୁଁ ଚାଲିଲି ରୋଷେଇ କରିବାରେ। ଜିନିଷପତ୍ର ରୋଷେଇ କରିବି। ଝିଅକୁ ଖୋଇ ଦେଇ ସାରିଛି। ଏବେ କିଛି ରୋଷେଇ କରିଦେବା, ତାପରେ ପୁଣି ଯିବା ଆଉ ବିରି ଧୋଇବା ପାଇଁ। ସବୁ କଥା ରଖା ରଖି କରି ଝିଅକୁ ସଫା କରିଦେବି, ମୁଁ ରୋଷେଇ କରିବି। ଦୁଇଟା କାମ ମୋର ହେଇଯିବ। ଏବେ ରୋଷେଇ ସାରିଦେଇ ମୁଁ ଚାଲିଲି ନଈକି। ଚାଲନ୍ତୁ, ଆମ ଗାଁ ନଈ ଦେଖେଇବି ଆପଣମାନଙ୍କୁ। ଗୋଟେ ମୋର ଭଲ କଥା ହେଲା କି ମୁଁ ଏଇ ଗାଁ ଝିଅ ଆଉ ଏଇ ଗାଁ ବୋହୂ। କାରଣ ଏଇ ଯେଉଁ ଗାଁଟାରେ ମୁଁ ବାହା ହେଇକି ଆସିଛି, ଏଇ ଗାଁରେ ଆମେ ଆଗରୁ ଥିନୁ। କିଛି ଦୂର ଆମ ବାପଘର, ମାନେ କିଛି ଦୂର ପଳେଇଛୁ, କିନ୍ତୁ ଏଇ ଗାଁରେ ମୁଁ ଥିନି। ଏଇ ଗାଁରେ 13-14 ବର୍ଷ ରହିକି ଯାଇଛି, ପୁଣି ଏଇ ଗାଁକୁ ପଳେଇ ଆସିଲି। ଦେଖନ୍ତୁ, ଇଏ ଆମ ଗାଁ ନଈ ବନ୍ଧ, ପୁରା ପୁରି ପିଚ। ମୁଁ ଚାଲିକି ଯାଉଛି ତ କ୍ୟାମେରାଟା ହଲୁଛି। ଦେଖନ୍ତୁ, ଇଏ ନଈ ବନ୍ଧ। କିନ୍ତୁ ଏପଟ ଘାଟ ଆଡ଼େ ମୁଁ କେବେ ଆସିନି। ଆମ ଘରଟା ଟିକେ ଆଗକୁ ଥିଲା, ଆଉ ମାନେ ମୁଁ ଯେଉଁ ଯାଉଛି ତା ପଛକୁ ଥିଲା, ପଛ ସାଇଡ଼୍ ଏଠି ତ। ଏ ନଈ ବହୁତ ଖେଳିଛି, ବହୁତ ବୁଲିଛି ନଈରେ, ବହୁତ ମଜାମସ୍ତି କରିଛି। କିନ୍ତୁ ସତ କଥା, ମୁଁ ପହଁରା ଶିଖିନି। କାହିଁକିନା ନଈରେ ଥରେ ପହଁରୁ ପହଁରୁ, ମୁଁ ଛୋଟ ଛୁଆବେଳେ, ଅଳ୍ପ ପାଣି ଥିଲା, ମୁଁ ବୁଡ଼ି ଯାଇଥିଲି। ମୁଁ ଡରିକି ନଈରେ ପହଁରା ଶିଖିନି। ନଈ କୂଳର ଛୁଆ, ନଈ କୂଳର ଗାଁର ବୋହୂ। ଦେଖନ୍ତୁ, ଏଠି ବିରି ଧୋଉଛନ୍ତି। ଏଠି ମୋ ମା ଧୋଉଛନ୍ତି, ସେଠି ଆଉ ଜଣେ ବି ଧୋଉଛନ୍ତି। ବିରି ଏଠି ଧୋଇଦେଲେ ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ, ଚୋପାଟା କେମିତି ସବୁ ବାହାରିକି ଆପେ ଆପେ ପଳେଇବ। ବିରି ଧରିକି ମୁଁ ଏବେ ଘରକୁ ପଳେଇ ଆସିଲି। ଏମିତି ସବୁ ପଥର ଭଳିଆ ହେଇଛି, ପାହାଚ ଭଳିଆ। ଦେଖ, ଛେଳି ସେ ଜଗିଛି, ବିରି ଖାଇଦେବେ ନା ସେ। ମୁଁ ଜାଣିଛି ମୁଁ ବିରି ଧରିକି ଆସୁଛି, ସେଥିପାଇଁ ଛେଳି ଜଗିଛି। ବହୁତ କଷ୍ଟ ନଈରୁ ଉଠିକି ମାଡ଼ିଆ କାଖେଇକି ଧରିକି ଆସିବାଟା ବହୁତ କଷ୍ଟ। ତାପରେ ଆମେ ଖାଇସାରିକି ଏଠି ପଳେଇ ଆସିଛୁ କଖାରୁ କରିତେ। ବିରି ଧୁଆ ହେଇକି ଥୁଆ ହେଇଛି, କଖାରୁ କରାହେବ। କଖାରୁ କୋରିବା ପୁରା ଦେଢ଼ ଘଣ୍ଟା ଲାଗିଗଲା। ମୁଁ କଖାରୁ କୋରି ସାରିଲି, ଆଉ ଅଳ୍ପ ଅଛି କଖାରୁ। ଆଉ ମା ଏଠି କରୁଛନ୍ତି। ଝିଅ ଜମାରୁ ଆସୁନି, ବହୁତ ଚଗଲା ହେଉଛି ଝିଅ। କହୁଛି ମୁଁ ଛାତ ଉପରେ ରହିବି, ଜିଦି କରୁଛି। ହଉ ଛାଡ଼ନ୍ତୁ, ତାକୁ ଧରି ବହୁତ କଷ୍ଟରେ ଏବେ ତଳକୁ ଯିବି। ଦେଖନ୍ତୁ, କଖାରୁ ଏମିତି କୋରା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଇ ଯେଉଁ ବଡ଼ି ସବୁ ଦିଆ ହେଇଥିଲା, ତାକୁ ସବୁ ଆଣିକି